ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଚିକଲବାହାଲ ପଞ୍ଚାୟତର ଏକ ୱାର୍ଡ଼ ବିଶିଷ୍ଟ ଆଦିବାସୀ ଗାଁ ବନ୍ଧକେଡ଼ା। ରାଜ୍ୟ ସରକାରଙ୍କ ପରିଚାଳିତ ଆସିଡିଏସ୍ ଅନୁସାରେ ଏହି ଗାଁରେ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ଅଛି। ମାତ୍ର ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତାରଣା, ସଳାସୁତୁରା ଓ ବାଟମାରଣା ଯୋଗୁଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀ ତାଙ୍କ ହକରୁ ବଞ୍ଚିତ ଅଛନ୍ତି। ଗର୍ଭବତୀ ମହିଳା ତେଜ ବାଗଙ୍କ ଭଳି ଲଳିତା, ପୁଷ୍ପାଞ୍ଜଳି ଅନେକ ଗାଁର ମହିଳା ଦୁଃଖର କଷାଘାତରେ ସଢ଼ୁଛନ୍ତି। ଆପଣଙ୍କର ଗାଁରେ ଏବେ ଅଙ୍ଗନବାଡ଼ି ଦିଦି ଅଛନ୍? ଅଛନ୍। ସେ କାମ କରୁଛନ୍? କରବାର। କେତେ ମାସ ହେଲା ନି କରବାର? ତିନି ମାସ ହେବା। କାଁ ହେଲା ଯେ ନି କରବାର? ପଇସା ପତର ସବୁ ଉଠେଇକରି ସେ ଗାଁ ନି ଜାଣିକରି, ୱାର୍ଡ଼ ମେମ୍ବର ନି ଜାଣିକରି, ସେ ନକଲି ମେମ୍ବର ସେମାନେ ଆଣିକରି ଖାଇଲି ଯେ ସେଥିର କାଜି ଟାଣି। ଆପଣ ଜଣେ ଗର୍ଭବତୀ ମହିଳା ହିସାବରେ ଆପଣ ଠିକ ହିସାବରେ ସେ ଖାଦ୍ୟ ପାଉଛନ୍? ଏବେ ନି ପାଇବା। କେତେ ମାସ ହେଲା ନି ପାଇବାର? ତିନି ମାସ ହେବା। ଆଗରୁ ଖାଦ୍ୟ ଦେଉଥିଲେ? ଆଗରୁ ଗୁଣ୍ଡ ପାକଟି ଅଣ୍ଡା ଚାରିଟା ଦେଉଥିଲେ। ସେ କେନ୍ତା ଭଲ ଥିଲା ସେ ଖାଦ୍ୟ କି କ'ଣ? ଖାଦ୍ୟ ମାସେ ମାସେ ପଟାରି କିରା ବି ଲାଗେ। ସେ ଆପଣଙ୍କର ଗାଁର? ନାଇଁ। ସେ କାହିଁ ନା ତାଙ୍କ ନାଁ? ମୁଁ ଏହି ଭିଡ଼ିଓ ବନେଇବାର କାରଣ କେନ୍ଦ୍ର ସରକାରଙ୍କ ମିନିଷ୍ଟ୍ରି ଅଫ୍ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଯୋଜନା ଗ୍ରାମୀଣ ଜୀବନର ବିକାଶକୁ ନେଇ ସମସ୍ତ ରାଜ୍ୟରେ ପରିଚାଳିତ। ମାତ୍ର ସ୍ଥଳ ସ୍ତରରେ କର୍ମଚାରୀମାନେ ସିଧାସଳଖ ନିରୀହ ଲୋକଙ୍କୁ ଧକ୍କା ଦେଇ ଯାଉଛନ୍ତି। ଅଙ୍ଗନବାଡ଼ି ଦିଦି ଏଠାନେ ଠିକ ହିସାବରେ ଖାଦ୍ୟ ଦେଉଥିଲେ? ଖାଦ୍ୟ ଠିକ ହିସାବରେ ନେଇ ଦେଉଥିଲେ, ଗାଁ ଗାଁ ଦେଉଥିଲେ, ଗଜା ମୁଗ ଦେବାର ଥିଲେ ବି ନେଇ ଦେଉଥିଲେ, ଭୁଜା ଲଡ଼ୁ ଦେଉ ଆଉଥିଲେ ନେଇ ଦେଉଥିଲେ, ଆରୁ ସେଣ୍ଟର୍ରେ ବି ନେଇ ରାନ୍ଧୁଥାଏ, ଘରେ ରାନ୍ଧୁଥିଲେ। ତେବେ ସମସ୍ତ ଭିଡ଼ିଓ ଦର୍ଶକଙ୍କୁ ନିବେଦନ, ସମସ୍ୟାର ସମାଧାନ ପାଇଁ ବଲାଙ୍ଗୀର ସଦର ବ୍ଲକ CDPO ଜସିନ୍ ତିର୍କିଙ୍କ ଫୋନ୍ ନମ୍ବର 9777150014କୁ ଫୋନ୍ କରି ଚାପ ପକାନ୍ତୁ। ମୁଁ ସତ୍ୟବଂଶ, ଓଡ଼ିଶା, ବଲାଙ୍ଗୀର ଜିଲ୍ଲା, ଇଣ୍ଡିଆ ଅନହର୍ଡ଼ ପାଇଁ।